ଛାଡ଼େ ବାଟାଲାଣି, ହଠାତ୍ ପାଟି ଶୁଭିଲା। ମନ୍ଦିର ଭିତରେ ଜଣେ ପିଲା ପଶିଛି, ମୁସଲିମ ପିଲାଟେ। ଗୋଟେ ମୁସଲମାନ ପିଲା ହଉ ହିନ୍ଦୁ ପିଲା ହଉ, ଯାହା ହେଲେ ବି ଅଲଗା ଯେହେତୁ ଧର୍ମ ରହୁଛି, ଅଲଗା ସାହି ରହୁଛି, ଗୋଟେ ଆସିକି ରାତିରେ ପଶିବାଟା କି ଦରକାର ନୁହେଁ। ସେ ପଶିଛି ଏପଟରେ, ରାତି ଆସିକି 12 ହେଲାଣି। ପିର ଅଛେ ସେଇ ବୁଟୁପ ମହା ଚୋର ତାଙ୍କ ମସଜିଦ ପଇସା ଉଠା ଚୋରି କରୁଛି। ଶାସନ ଭିତରୁ ଶାସନ ଭିତରୁ ଏତେ ରାତିରେ କାହିଁ ପଶିଲୁ ମତେ କହିଦେ, ମୁଁ ଆଜ୍ଞା ଛାଡ଼ିଦେ। ନହେଲେ ମୁଁ ତ ଛାଡ଼ିବି ନାହିଁ, ଯେତେ ମୁଁ ଜାଣି ତ ମୁଁ ଛାଡ଼ିବି ନାହିଁ ତତେ। ଘର ପିର ଅଛ ଏଠି କାମ କଣ? 11:30 ରାତିର କାହିଁକି ଆସିଲ ମତେ କହିଛୁ? ଦେଖିବୁନା ସିଏ କଲା ମୋ ମୁଣ୍ଡୁ ଗରମ କହନା ବସିଲୁ କାଇଁ ରାତି ଦିନ ଭଲ ଛୁଆଟେ ତତେ ତୁ ଏଇ ଯୋଉ କାମ ଗୁଡା କରୁଛୁ ଦେଖିନି କେତେ ଲୋକ ଶୁଣୁଛନ୍ତି ନା ସାଇ ସାରା ଆମର ଯାହା ଚୋରି ହବ ତୋ ନା ଆଡ଼ଦମ ମନ୍ଦିର ଭିତରେ ମନ୍ଦିର ଭିତରେ ମୋବାଇଲ ପିଟିକି ଭାଙ୍ଗିଦେମୁ ଛାଡ଼ିବୁନୁ ସେମିତି ତତେ ଛାଡ଼ିବୁନୁ ବାବୁ ତୋ ବାପ ମା ଜାଣ ତମ ବଳ ତମେ ଦେଖିକି ଗଲ ତମେ ଯାଅ ଆଜି ରହୁ ଏଠି କାଲିକି ତା କଥାବାର୍ତ୍ତା ତମେ ବହୁତ ତାକୁ ଗାଇଡାନ୍ସ ଛୁଆ ଶିଖେଇଛ, କିଛି ଆମ ମୁଣ୍ଡ ପୁରା ଦରକାର ନାହିଁ, ତାକୁ ଦାନା ଦିଆଯିବ, ତୁମେ ବୁଝେଇବ କାହିଁକି ଯିବ, ନହେଲେ ତା ଲାଇଫ ଟାକୁ ବେକାର ହେଇଯିବ।
ବୁଝିପାରୁଛ ନା କଣ କଥାଟା? ତମେ ଯଦି ଏଠି ତାକୁ ଆସି ବୁଝଉଛ, ଏଟା ସବୁ ନୂଆ ପଦ୍ଧତି ନୁହେଁ। ତମେ କରିବାର ଥିଲା ପୁଅଟା ଘରେ ରହୁନି, ବାରଟାରେ ଯାଉଛି, କଣ ପାଇଁ ତମେ ଜାଣିପାରିବନି? ଯୋଉଦିନ ହେଲା ଆଜି ସେ ଖାଲି କଥାଟା, ଆଜି ସେ ଯାଉଛି। ଏତେ ଲୋକ ସବୁ ଶହ ଶହ ଲୋକ ସବୁ ଆସିବ ନା ରାତିରେ ବୁଲିବ କଣ ଏଠି ଚୋର? ଆଜ୍ଞା ଆମ ଶାସନରେ ପଶିଯାଇଛି। କେତେଜଣ ଆସିଛନ୍ତି? ଜଣେ ତ ଅଛି, ସନ୍ଦେହ କରାଯାଉଛି, ତା ପଛରେ ଆଉ କିଏ ଅଛନ୍ତି? ଗୁଡୁ ଭଟି ଧର ରାତି ବାରଟାରେ ନମ୍ବର ଆଣିବା ପାଇଁ ଯାଇଥିଲି ମନ୍ଦିର, ମୋର ଭୁଲ ଅଛି, ମୁଁ ରାତିରେ ଆସିଛି, ମୋର ଭୁଲ ଅଛି, ମୁଁ ମାନୁଛି। ମୁଁ ମାନୁଛି, ଭୁଚୁଆ ହେଇଠି ଆସିଛି, ମୁଁ ତା ପାଖକୁ ଗଲି ଚାଲିବି। ମୁଁ ଟଚ୍ ମାରିଲା ପହିଲା, ତୁ ଏଠି କୁଆଡେ? ମୁଁ କହିଲି ଭାଇ ଆସିଲି, ଇଆଡ଼େ ଭାଇ ସାଙ୍ଗପତି ଆସିଲି ନମ୍ବର ନେବା ପାଇଁ, ଏତିକି କଥା ହେଇଛି। ସେ ତ ମଦ ଫଦ ପିଇ ସେ ଉଡ଼େ ହେଲା ବକଲା। କଣ ପାଇଁ ତୁ ଆସିଲୁ ସେ ମନ୍ଦିର ପାଖକୁ? କଣ ପାଇଁ ତୁ ତା ମୋର ଗୋଟେ ତତେ କିଏ ଡକେଇଥିଲା? ତୁ ଖାଲି କହିଦେ, ମୁଁ ଯଦି ଯଦି ଠାକୁର ମାନେ କହୁଛ ନ ଛାଡ଼ ଦେବି ମତେ। ମୁଁ ତତେ ଛାଡ଼ିଦେବି, ଯିଏ ଯାହା ହବ ମୁଁ ବୁଝିବି। ସେ କହିଲା ବେଳକୁ ଫେର ଦେଖଉଛୁ ନାଲିଆକି ଦେଖୁଛୁ ନାଲିଆକି ମାନେ ସେ ଆପଣ ଚାଲୁ ନା ଲାଲୁ ପୁଅ ଲାଲୁ ଘରକୁ ନ ଯାଇକି ତୁ ଆସୁ ଶାସନକୁ ରାତି 12 ବେଳେ ମୋବାଇଲ ନମ୍ବର ନବୁ? ଲୋକ ମିଛ କହୁଛନ୍ତି, ମିଛ କହୁଛନ୍ତି, ପୂଜା କରି ମତେ ମିଛ କହୁଛନ୍ତି। ଏଠି କଣ କରୁଛୁ? ଏଠି କରୁଥିଲୁ କଣ? କାହା ପାଖ ଆସିଥିଲୁ? ତାଙ୍କ ଯିବା ଘର ଜାଣିନି ମୁଁ କାମ କଣ କରୁ? ତୁ ଯାଇଥିଲୁ ସାଙ୍ଗ ତା ଘରକୁ, ଦେଖିଛୁ ନା ତା ଘରେ? ତୁ କାହା ଘରେ ଡାକିଲୁ? ଗୁଟୁ ଘରେ, ଗୁଟୁ ଘରେ ଡାକିଥିଲୁ? ବେଦାଙ୍ଗ ମଠି କଥା ଘରେ ଡାକିଲୁ, ଫେର କହିଲେ କଣ ଫେର ଗୁଣା ଗୁଣା ଧାଡ଼ି ଗୁଡା ଡାକିବୁ ନା? ମାଧବ ମନ୍ଦିର ସାର ଯୋଉ ଆଣିଲୁନି ବାଟରେ, ସେ ମନ୍ଦିର ଏପଟକୁ ଆମ ଘର ଏଠି କୁଆଡେ ସାର ଆସିଲି ଏଣେ ସାର ସାଙ୍ଗ ପାଖକୁ ନମ୍ବର ନେବା ପାଇଁ। ସାର ମୁଁ ତାଙ୍କୁ ଡାକିଲି, କେହି ନଥିଲେ, ମୁଁ ଭାବିଲି ସକାଳେ ଆସିଲି ବାଟରେ ଫେରି କହିବାକୁ କେତେ ବାଟ ହେଇକି ଆମ ଜଣେ ଗାଁ ପିଲା ଚିହ୍ନପୁର ଦେଖାଗଲା। ତୁ ଏଣେ କୁଆଡେ ଆସିଛୁ, ସେଣେ କୁଆଡେ ଆସିଛୁ, ସେ ମୋତେ ସାର କହିଲେ ତୁ ମନ୍ଦିର ଭିତରକୁ କୁଆଡେ ପଶିକି ଆସିଛୁ। ମୁଁ କହିଲି ନା ସାରେ, ନା ଭାଇ, ମୁଁ ମନ୍ଦିର ଭିତରକୁ ଯାଇନି ଭାଇ, ମୁଁ ମୋ ସାଙ୍ଗ ପାଖକୁ ଯାଇଥିଲି, ସେଦିନ ଡାକିଲି, ଜଣେ ନଥିଲା, ମୁଁ ପଳେଇ ଆସିଲି ଫେରିକି। ଏତିକି ସାର କଥା ଅଛି, ସତ ସାର କଥା ଆଉ କିଛି ନାହିଁ। ସାର ମୋତେ କହୁଛନ୍ତି ତୁ ମନ୍ଦିର ଭିତରେ ପଶିଛୁ, ମନ୍ଦିର ଭିତରେ ପଶିଛୁ। ସାର ମନ୍ଦିର ନା ସାର, ମୋ ନାଁ ହଉଛି କରଣ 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 ମାନେ ଏସ୍ କେ କରଣ ଚେକ୍ କରଣ ମୁସଲିମ ପିଲା? ଆଜ୍ଞା ସାର। ରାତି 12ଟା କୋଉଠୁ ବୁଲୁଛୁ? ନା ସାର 12ଟା ହେଲାନି ସାର, 11ଟା 11:30 ଭିତରେ ସାଙ୍ଗରୁ ଯାଇଥିଲି। ସାର 11ଟା 11:30 ଭିତରେ ମୁଁ ସାଙ୍ଗରୁ ଯାଇଥିଲି ସାର, ଡାକିଲି କଣ ସମୟ ମିଳୁ ରାତି 11:30? ନା ନା ନା, ମୁଁ ଯାଇଥିଲି ସାର କାମ ବୁଝା କଥା। ଆଜ୍ଞା ସାର, ରାତି 11:30 ଆଗରୁ ସମୟ ମିଳୁଛି? ନା ସାର, ଆପଣ ଯାହା କହିଲେ ସାର ଠିକ କଥା କହିଲେ ସାର।
कुकुर भुकर भुकर जो भुकिले तम थी कहीं पार्टी कर।